Welcome to my channel. ଦୁଇ ହଜାର ତେଇଶ ମସିହା ଆର୍ଥିକ ବର୍ଷରେ ରାଶି ଅନୁଯାୟୀ ଆୟ ବ୍ୟୟର ତାଲିକା। ବିଂଶୋତ୍ତରୀ ରାଶିର ଆୟ ବ୍ୟୟ। ମେଷ ଆୟ 11 ବ୍ୟୟ 5, ବୃଷ ଆୟ 5 ବ୍ୟୟ 8, ମିଥୁନ ଆୟ 11 ବ୍ୟୟ 7, କର୍କଟ ଆୟ 5 ବ୍ୟୟ 6, ସିଂହ ଆୟ 8 ବ୍ୟୟ 5, କନ୍ୟା ଆୟ 11 ବ୍ୟୟ 7, ତୁଳା ଆୟ 5 ବ୍ୟୟ 8, ବିଛା ଆୟ 11 ବ୍ୟୟ 5, ଧନୁ ଆୟ 8 ବ୍ୟୟ 7, ମକର ଆୟ 2 ବ୍ୟୟ 8, କୁମ୍ଭ ଆୟ 2 ବ୍ୟୟ 8, ମୀନ ଆୟ 8 ବ୍ୟୟ 7। ବିଂଶୋତ୍ତରୀ କୃଷ୍ଣପକ୍ଷେ ଦିବାଜାତ ଓ ଶୁକ୍ଳପକ୍ଷେ ରାତ୍ର ସମସ୍ତେ ଜାତ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। 2023 ମସିହା ଆର୍ଥିକ ବର୍ଷ ରାଶି ଅନୁଯାୟୀ ଆୟ ବ୍ୟୟର ତାଲିକା। ଅଷ୍ଟୋତ୍ତର ରାଶିର ଆୟ ବ୍ୟୟ। ମେଷ ଆୟ 2 ବ୍ୟୟ 6, ବୃଷ ଆୟ 11 ବ୍ୟୟ 8, ମିଥୁନ ଆୟ 14 ବ୍ୟୟ 7, କର୍କଟ ଆୟ 8 ବ୍ୟୟ 7, ସିଂହ ଆୟ 11 ବ୍ୟୟ 5, କନ୍ୟା ଆୟ 14 ବ୍ୟୟ 7, ତୁଳା ଆୟ 11 ବ୍ୟୟ 8, ବିଛା ଆୟ 2 ବ୍ୟୟ 6, ଧନୁ ଆୟ 5 ବ୍ୟୟ 8, ମକର ଆୟ 8 ବ୍ୟୟ 6, କୁମ୍ଭ ଆୟ 8 ବ୍ୟୟ 6, ମୀନ ଆୟ 5 ବ୍ୟୟ 8। ଅଷ୍ଟୋତ୍ତରୀ କୃଷ୍ଣପକ୍ଷେ ରାତ୍ରକାଳେ ଜାତ ଏବଂ ଶୁକ୍ଳପକ୍ଷେ ଦିବାଜାତ ସମସ୍ତ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ।